ଜୟ ଜଗନ୍ନାଥ। ଅନ୍ନପୂର୍ଣ୍ଣା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି, ଦଶପୁର ମଣ୍ଡା। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା। ମାର୍ଗଶିର ମାସ ମାଣବସା ଗୁରୁବାର ହେଉ କିମ୍ବା ସୁଦଶା ବ୍ରତ ହେଉ, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ପିଠା, ଯେଉଁଟାକି ବହୁତ ସ୍ୱାଦିଷ୍ଟ ହୋଇଥାଏ। ଦଶପୁର ମଣ୍ଡାରେ 10 ପ୍ରକାର ନେଇକି ଗୋଟେ ପୁର ହେବ। ସେଥିପାଇଁ ନଡ଼ିଆ, ଗୁଡ଼, ଛେନା ସହିତ ମୁଁ ନେଇଛି ଏସବୁ ମସଲା। ତା ସହିତ ନେଇଛି ଖଣ୍ଡେ ଛୋଟ ଖାଇବା କର୍ପୂର। ଗୋଟା ମସଲାରେ ମୁଁ ନେଇଛି ଗୋଟେ ଜାଇଫଳ, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଅଦା, ଗୋଲମରିଚ। ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ ଗରମ କରିକିରି ମୁଁ ସେଥିରେ 3 ବଡ଼ ଚାମଚ ଗୁଡ଼ ଦେଇଦେଇଛି। ମିଠା ଆପଣ ନିଜ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଇଠି ଗୋଟେ ବଡ଼ ନଡ଼ିଆ କୋରିକି ନେଇଛି। ଏବେ ଆମେ ଏଇ ନଡ଼ିଆ କୋରାକୁ ଗୁଡ଼ ସହିତ ମିଶାଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଅଳ୍ପ ଟିକିଏ ଫ୍ରାଏ କରିବା। ତାପରେ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ଗିନା ଘର ତିଆରି ଛେନା। ଏବେ ଆମେ ଛେନା, ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ଟିକେ ଫ୍ରାଏ କରିବା। ବେଶୀ ଆମେ ଏହାକୁ ଫ୍ରାଏ କରିବାନି। ତାପରେ ଏଥିରେ ଆମେ ଯେଉଁ ମସଲା ନେଇଥିଲୁ, ତାକୁ ଛେଚିକି ଦେଇଦେବା। ଆଉ ଗୋଟିଏ ଜାଇଫଳକୁ ମୁଁ ଅଳ୍ପ ଟିକିଏ କୋରିକି ଦେଇଦେଇଛି। ମଣ୍ଡା ପାଇଁ ଏବେ ଆମର ପୁର, ଯେଉଁଟାକି ଦଶ ପୁର, ପ୍ରସ୍ତୁତ ହୋଇସାରିଛି। ମଣ୍ଡା ବନେଇବା ପାଇଁ ମୁଁ ନେଇଛି ଏଇଠି ଏଇ ଗିନାରେ 3 ଗିନା ଚାଉଳ ଚୁନା। ଚାଉଳ ଚୁନା ବନେଇବା ପାଇଁ ମୁଁ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 5 ଘଣ୍ଟା ପାଇଁ ବତୁରାଇ ଦେଇଥିଲି। ତାପରେ ପାଣିରୁ ଚାଉଳକୁ ଛାଣି ଗୋଟେ ଶୁଖିଲା କପଡ଼ାରେ ଅଧଘଣ୍ଟା ପାଇଁ ଶୁଖାଇ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେଉଁ ଗିନାରେ ଆମେ ଚାଉଳ ଚୁନା ନେବା, ଆମେ ସେତିକି ତା'ର ପାଣି ଦେବା। ଏଇଠି ମୁଁ ଗୋଟେ କଡ଼େଇରେ 3 ଗିନା ପାଣି ନେଇଛି। ସେ 3 ଗିନା ପାଣିରୁ ମୁଁ ଟିକିଏ ପାଣି ରଖିଛି। ଏହା ସହିତ ଗୋଟେ ଚାମଚ ଚାଉଳ ଚୁନାକୁ ମିଶାଇକି ରଖିକି ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଥିରେ ମୁଁ ଦେଇଛି 2 ଚାମଚ ଚିନି ପାଣିରେ, ତା ସହିତ ଗୋଟେ ଚାମଚ ଘିଅ। ଚିନି ବଦଳରେ ଆମେ ଯଦି ଲୁଣ ପକାଇବା, ସେଇଟା ବେଶୀ ଟେଷ୍ଟ ଲାଗିଥାଏ। କିନ୍ତୁ ଆମେ ଏଇଟା ଭୋଗ ପାଇଁ ପ୍ରସ୍ତୁତ କରୁଛୁ, ସେଥିପାଇଁ ମୁଁ ଲୁଣ ନ ପକାଇକି ଚିନି ଦେଇଛି। ଏବେ ପାଣି ଫୁଟି ସାରିଲାଣି। ଆମେ ଯେଉଁ ଘୋଳ ପ୍ରସ୍ତୁତ କରି ରଖିଥିଲୁ, ତାକୁ ପ୍ରଥମେ ଦେଇଦେବା। ଏମିତି କଲେ ଆଉ ଯନ୍ତୁଣୀରେ ଲମ୍ସ ପଡ଼ିବନି, ଗୋଟା ହେବନି। ସେଇଥିପାଇଁ ପ୍ରଥମେ ଘୋଳକୁ ଦେଇକି ତାପରେ ଆମେ ଚାଉଳ ଚୁନାକୁ ଦେଇଦେବା। ଆଉ ସବୁତକ ଚାଉଳ ଚୁନା ଦେଇ ସାରିଲା ପରେ ତାକୁ ଆମେ 4ରୁ 5 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଜନ୍ତିବା। ଯେତିକି ଆମେ ଜନ୍ତୁଣିକୁ ଜନ୍ତିବା, ଆମର ପିଠା ସେତିକି ନରମ ବନିବ। ଜନ୍ତୁଣି ଯେତିକି ସିଝିବ, ପିଠା ସେତିକି ଭଲ ହେବ, ଫାଟିବନି। ଆମର ଜନ୍ତୁଣି ପ୍ରସ୍ତୁତ ହୋଇସାରିଛି। ଏବେ ଫ୍ଲେମ୍କୁ ଅଫ୍ କରିକି ଗୋଟେ ମିନିଟ୍ ତାକୁ କଭର୍ କରିକି ଆମେ ଫ୍ଲେମ୍ ଉପରେ ଛାଡ଼ିଦେବା। ଏମିତି କଲେ ଜନ୍ତୁଣି ବହୁତ ସଫ୍ଟ ବନିବ। ତାପରେ ଗୋଟିଏ ମିନିଟ୍ ପରେ ଆମେ ତାକୁ ଗୋଟେ ଥାଳିକୁ ଏହାକୁ ଟ୍ରାନ୍ସଫର୍ କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଜନ୍ତୁଣିକୁ ଆମେ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିବାନି। ଟିକେ ହାଲକା ଗରମ ଥାଇକି ଆମେ ତାକୁ ଚକଟିବା, ଏଇଟା ଭଲ ଭାବରେ ଚକଟି ହେଇଯିବ। ହାତରେ ଅଳ୍ପ ପାଣି ଲଗେଇକି ଆମେ ଜନ୍ତୁଣିକୁ ଏମିତି ଚକଟି ଦେବା। ଯେତିକି ଆମେ ଚକଟିବା, ଆମର ପିଠା ସେତିକି ସଫ୍ଟ ବନିବ। ତାପରେ ସବୁ ଜନ୍ତୁଣି ଏମିତି ଚକଟି ହେଇ ସାରିଲା ପରେ ହାତରେ ଅଳ୍ପ ଘିଅ ହାତ ହେଇକି ଆମେ ଜନ୍ତୁଣିକୁ ଆଉ ଥରେ ଏମିତି ଚକଟି ଦେବା। ଚକଟି ସାରିଲା ପରେ ଦେଖନ୍ତୁ, ଜନ୍ତୁଣି ଆମର କେତେ ନରମ ହେଇଯାଇଛି। ଏବେ ଆମେ ଯେତିକି ସାଇଜ୍ର ପିଠା ବନେଇବା, ଛୋଟ ବଡ଼ ଯେତେ ସାଇଜ୍ର ଆମେ ବନେଇବା, ସେଇ ହିସାବରେ ଆମେ ଜନ୍ତୁଣି ଟିକେ ଟିକେ ନେଇକି ପ୍ରଥମେ ତାକୁ ଏମିତି ଗୋଳା ବନେଇବା। ତାପରେ ତାକୁ ଗୋଟିଏ ଗିନା ସେପ୍ ଦେଇକି ମଝିରେ ତା ଭିତରେ ଷ୍ଟଫିଂ ଦେଇଦେବା ଆମେ। ଏଇଟା ଗୋଟିଏ ଗିନା ଟାଇପ୍ର ହେଇଗଲା। ଆଉ ଏଇଟା ଯଦି ପତଳା ହେଇଥିବ, ତା ବାହାର ଲେୟାରଟା ପତଳା ହେଇଥିବ ଆଉ ମଝିରେ ପୁର ଦେଇଥିଲେ ପିଠାଟା ଖାଇବାକୁ ବେଶୀ ସୁଆଦିଆ ଲାଗିଥାଏ। ତାପରେ ଆମେ ଏଥିରେ ନିଜ ପସନ୍ଦ ହିସାବରେ ପୁର ଦେବା। ପୁର ଟିକେ ଅଧିକ ହେଲେ ପିଠା ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ପୁରକୁ ଏମିତି ଦବେଇକି ତାପରେ ଏମିତି ସାଇଡ଼ରୁ ଏମିତି ଆମେ ପ୍ରେସ୍ ଦେଇଦେଲେ ଆମର ଯେଉଁ ଏକ୍ସଟ୍ରା ଯେଉଁ ଜନ୍ତୁଣି ଉପରେ ଥିବ, ତାକୁ ଆମେ ବାହାର କରିଦେବା। ତାପରେ ଉପରୁ ଟିକେ ଏମିତି ପ୍ରେସ୍ ଦେଇକି ତାକୁ ଏକଦମ ଚିକ୍କଣ କରିଦେବା। ଏବେ ଆମର ମଣ୍ଡା ପ୍ରସ୍ତୁତ ହୋଇସାରିଛି, ପୁରଦିଆ ମଣ୍ଡା। ଏମିତି କରିକି ଆମେ ସବୁତକ ମଣ୍ଡାକୁ ଗଢ଼ି ନେବା। ମଣ୍ଡା ସବୁ ଗଢ଼ି ସାରିଲା ପରେ ଆମେ ମଣ୍ଡାକୁ ଏବେ ସିଝେଇବା। ମଣ୍ଡା ସିଝେଇବା ପାଇଁ ମୁଁ ଏଇଠି ଗୋଟେ ଡେକ୍ଚିରେ ପାଣି ଗରମ କରିଦେଇଛି। ତା ଉପରେ ଗୋଟେ ଷ୍ଟିମର୍କୁ ରଖିଦେଇଛି। ଆପଣ ନିଜ ସୁବିଧା ହିସାବରେ ଆପଣ ମଣ୍ଡାକୁ ସିଝେଇ ପାରିବେ। ଷ୍ଟିମର୍ ଉପରେ ଗୋଟେ କଦଳୀ ପତ୍ର ଦେଇକି ମୁଁ ମଣ୍ଡାକୁ ଟିକେ ଛାଡ଼ି ଛାଡ଼ିକି ରଖିଛି, କାହିଁକିନା ମଣ୍ଡା ଫୁଲିଲା ପରେ ଏଇଟା ସାଇଜ୍ରେ ବଡ଼ ହେଇଯିବ। ତାପରେ ମଣ୍ଡାକୁ ଆମେ 8ରୁ 10 ମିନିଟ୍ ଯାଏ ସିଝିବାକୁ ଦେବା। 8ରୁ 10 ମିନିଟ୍ ପରେ ଦେଖନ୍ତୁ, ମଣ୍ଡା କେମିତି ଫୁଲି ଯାଇଛି, କେତେ ସଫ୍ଟ ବନିଛି। ଏବେ ଆମର ଦଶପୁର ମଣ୍ଡା ପ୍ରସ୍ତୁତ ହୋଇଯାଇଛି। ଏମିତି ବନେଇକି ଆମେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ବନେଇକି ମାଆଙ୍କୁ ଆମେ ଭୋଗ ଲଗାଇ ପାରିବା। ଆଉ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଯଦି ରେସିପି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଗୋଟିଏ ମଣ୍ଡାକୁ ଆମେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ଉପରୁ ଏକଦମ ସଫ୍ଟ, ପୁରା ତୁଳା ପରି ନରମ। ମଣ୍ଡାର ବାହାର ପଟ ଏକଦମ ପତଳା ଆଉ ପୁରରେ ଭରପୁର। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଲା, ତାପରେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ଅନ୍ୟ ଏକ ଭିଡ଼ିଓରେ।